स्वामी गोटे अभियोग आनुଛନ୍ତି ଆପଣ ସେମାନଙ୍କ ସହିତ ଯୋଉ ନନ୍ଦନକାନନ ଯୋଉ ଥାନାରେ କେସ୍ ହେଇଥିଲା ସେଇ ତାଙ୍କ ଚକ୍ରାନ୍ତରେ ପଡି କେମିତି ଗୋଟେ କରିଛନ୍ତି ବୋଲି କହୁଛନ୍ତି ସେ କଣ ହେଇଥିଲା ପୁରା କଥା ଜାଣିପାରେ କି? ଦେଖନ୍ତୁ କଣ ହେଇଥିଲା ଆଗରୁ ମୋ ସେ ସବୁ ନାହିଁ ମୁଁ ତ କହିଛି କି ଆମେ ଯାହା ଦେଖିଲୁ ରେଟ୍ ହାଟେରେ ଯାହା ଧରିଲୁ ଏସବୁ ମାନେ ଅଶ୍ଳୀଳ କାମ କରିବା ସମୟରେ ଯାହା ଦେଖିଲୁ ଆମେ ସେଇ ଉପରେ ହିଁ ଆମର ମାନେ ମୋର ନ୍ୟାୟ ଦାବି ଏବେ ତାରି ଉପରେ ହିଁ କିଏ କଣ କହିଥିଲା ମୋର ସେଥିରେ କିଛି ଲେନଦେନ ନାହିଁ। ମୁଁ କହୁଛି ମୁଁ ଯାହା ଦେଖିଲି ଗୋଟେ ସ୍ତ୍ରୀ ହିସାବରେ ଏସବୁ ଆକ୍ସେପ୍ଟେବଲ ନୁହଁ ମତେ ମାନେ ଏସବୁ ଭାବିବା ବି ପସନ୍ଦ ନୁହେଁ। ତ ମୋର ନ୍ୟାୟ ମତେ ତାରି ଉପରେ ଦରକାର। ମୁଁ ଗୋଟେ ସ୍ତ୍ରୀ ମୁଁ କେମିତି ମୋ ସ୍ୱାମୀ ମୋ ପଛରେ କେମିତି ଦୁଇଟି ଦେହଜୀବୀ ସହିତ ରହିଲେ ଯାହା ତ 5ଟା ଖଣ୍ଡ ୟୁଜ କରିକି ଫୋପାଡ଼ିକି ଖାଇବା ଅର୍ଡର କରୁଛନ୍ତି ମୋ ଫୋନ ଉଠଉନାହାନ୍ତି। କଣ୍ଟିନ୍ୟୁସଲି କଲ୍ କରୁଛି କି ମୋ ସ୍ୱାମୀ ସୁଇସାଇଡ୍ ଧମକ ଦେଇଥିଲେ ସକାଳେ ଆଉ ଦିନ ଯାକ ମୋ ଫୋନ ଉଠଉନାହାନ୍ତି। ତାପରେ ସନ୍ଧ୍ୟା ବେଳଠୁ ମୁଁ କଲ୍ ଉପରେ କଲ୍ କରିଯାଉଛି କିନ୍ତୁ ସେ ଖାଇବା ଅର୍ଡର କରୁଛନ୍ତି ଝିଅ ମାନଙ୍କର ମୋବାଇଲ ରିଚାର୍ଜ କରୁଛନ୍ତି ମୁଁ ସବୁ ଦେଖୁଛି। ଆପଣ କେମିତି ଦେଖିଲେ ଆପଣ ତ ପାଖରେ ନଥିଲେ ସେ ନା ଲଗଇନ୍ ଥିଲା ଆଜିକାଲି ଜାଣୁଛନ୍ତି ଆପ୍ ଆମେ ମଲ୍ଟି ଆପ୍ ୟୁଜ କରିପାରିବା ତ ସେ ଆପ୍ ରୁ ହିଁ ମୁଁ ଧରିଲି ନା। କୋଉ ଆପ୍ ରେ ମ୍ୟାଡାମ ଧରିଲେ? ଜୋମାଟୋରୁ। ଆଚ୍ଛା ଜୋମାଟୋ ଆପ୍ ଆପଣ ଜାଣିଲେ କେମିତି ଆପଣଙ୍କ ସ୍ୱାମୀ ସେଇ ଓଏରେ ଅଛନ୍ତି ବୋଲି? ଜୋମାଟୋରେ ଖାଇବା ଡେଲିଭର ହଉଥିଲା ମୁଁ ସେଟା କହିଛି ଆଗରୁ କି ଖାଇବା ଡେଲିଭର ହଉଥିଲା ଜଣେ ସେ ମାନେ ମୋ ସ୍ୱାମୀଙ୍କ ଆକାଉଣ୍ଟ ରୁ ଖାଇବା ଅର୍ଡର ହଉଛି ସେ ରିସିଭ୍ କରୁଛନ୍ତି ଖାଇବା ମୁଁ ଦେଖୁଛି ବାରମ୍ବାର ମଲ୍ଟିପଲ ଖାଇବା ଅର୍ଡର ହଉଛି 3-3ଟା ପିଜ୍ଜା 3ଟା ଚକୋଲେଟ ଚକୋ ପାଏ 3-3ଟା ମୁଡ୍ ତାପରେ ଆଇସ୍କ୍ରିମ ପୁରା 1 ଲିଟର। ମତେ ସେଇଥିପାଇଁ ଡାଉଟ୍ ହେଲା କି ଗୋଟେ ମଣିଷ ଯଦି ଅଛି ହୋଟେଲରେ ସେ ଏତେ ଖାଇବା କେମିତି ଖାଇବ। ତାପରେ ଆମେ ଯେତେବେଳେ ଦେଖିଲୁ କି 3ଟା ମଣିଷର ଅର୍ଡର ହଉଥିଲା 2ଟି ଝିଅ ଆଉ ମୋ ସ୍ୱାମୀ। ତାପରେ ତାଙ୍କ ସାଙ୍ଗମାନେ ଅଲଗା ରୁମ ରେ ସବୁ ଥିଲେ ସେମାନେ ସବୁ ନିଶାସକ୍ତ ଅବସ୍ଥାରେ ଧରା ପଡିଛନ୍ତି ସେମାନେ ବି ଏସ୍କର୍ଟ ଧରିକି ମାନେ ଆମେ ତାକୁ ଧରିଲୁ ଯେତେବେଳେ କବାଟ ଖୋଲିଲେ ଏସ୍କର୍ଟ ୱିଥ୍ କଣ୍ଡୋମ ସେମାନେ ଧରା ପଡିଛନ୍ତି। ଆପଣ ଯେତେବେଳେ ସେ ହୋଟେଲ ଭିତରକୁ ପୋଲିସକୁ ନେଇକି ପଶିଲେ ଆପଣ କଣ ଦେଖିଲେ ସେଠି? ଯାହା ଦେଖିଲୁ କି ସମସ୍ତେ ପୁରା ମାନେ ମୋ ସ୍ୱାମୀଙ୍କ ରୁମ ତ ମୁଁ ଦେଖିଲି କି ସେ ପୁରା ସିଷ୍ଟମ ପୋଜିସନରେ କାହାର ଡ୍ରେସ୍ ନାହିଁ କାହାର ଉପରେ ନାହିଁ କାହାର ତଳ ନାହିଁ। ଆମେ ଧରିଲା ବେଳକୁ ସେ ଆମକୁ ଆଟାକ୍ କଲେ ମୋ ତଣ୍ଟି ଫଣ୍ଟି ଧରିକି ମାରିଦେବି ଆକୁ ହାଣିଦେବି ଇଏ କି କଣ କରୁଛି। ଝିଅ ମାନେ ଇନ୍ଫୋସିଟି ଥାନା ଏସ୍ଆଇ କୁ ଥାପଡ ମାରିଲେ ଯାଇକି ବାଥରୁମ ଭିତରେ ପଶିଗଲେ ଯେହେତୁ ସେମାନେ ଉଲଗ୍ନ ଅବସ୍ଥାରେ ଥିଲେ ସେ ହଠାତ୍ ଯାଇକି ବାଥରୁମ ରେ ପଶିଗଲେ। ଏସ୍ଆଇ ମ୍ୟାଡାମ ତାକୁ ଧରିଲା ବେଳକୁ ଥାପଡ ମାରିଲେ ତାକୁ ତାପରେ ଠେଲାପେଲା କଲେ। ମୋ ସ୍ୱାମୀ ବି କାହାକୁ ଫୋନ କରିଦେବି କୋଉ ମନ୍ତ୍ରୀ ନେତାକୁ ଫୋନ କରିକି ଦେଇକି ଫୋନ ଜମା ଦେଲେ ବି ନାହିଁ। ପୋଲିସ ମାଗୁଛି ଫୋନ ଦିଅନ୍ତୁ ଆପଣ ଫୋନ କରିବେନି ସେ ଫୋନ ଦେଲେନି ଓଲଟା ବାଡିଆ ପିଟା କଲେ ସେ ଠେଲାପେଲା କରିଛନ୍ତି ପୋଲିସକୁ। ସେଇଠୁ ତ ପୁରା ତଣ୍ଟି ଧରିକି ମାରିଦେବି ଆକୁ ମାରିଦେବି ଏଇ ଟାଇପ ର ବ୍ୟବହାର। ଏବେ ପୋଲିସ ସେମାନଙ୍କୁ ଗିରଫ କରିଛି ତ ଆପଣ ଜାଣିଥିବେ କଣ ହେଇଛି ଆକ୍ଚୁଆଲି ମୁଁ ଜାଣିନି। ଆପଣ ଏବେ କଣ ଦାବି କରୁଛନ୍ତି? ମତେ ନ୍ୟାୟ ଦରକାର ଏସବୁ ଗୋଟେ ସ୍ତ୍ରୀ ପାଇଁ ଏସବୁ ମାନସିକ ଅତ୍ୟାଚାର ଏସବୁ ମାନେ କଣ କିଛି କହିନି ଆଜ୍ଞା ପାଇଁ ୱାର୍ଡ ବି ନାହିଁ କି ଏମିତି ଗୋଟେ ସ୍ତ୍ରୀ ଯାଇ ରାତିରେ ତା ସ୍ୱାମୀକୁ ଧରୁଛି ଏମିତି ଅବସ୍ଥାରେ ମାନେ ମାନେ ଆପଣ ଭାବି ପାରିବେନି କି ଗୋଟେ ଝିଅ ସାଇଡରେ କଣ ବିତୁଥିବ। ମୁଁ କେମିତି ବାରମ୍ବାର ତାକୁ କଲ୍ କରୁଛି ଫୋନ ରିସିଭ୍ ନ କରିକି ସେ ବସିକି ସେଠି ରାସଲୀଳା କରୁଛନ୍ତି ବେଙ୍ଗଲୀ ଝିଅ ମାନଙ୍କ ସହିତ।